ଶ୍ୱଶୁରର ମଦ ପିଇ ମାତାଲ ହେଲା ବୋହୁ। ହଁ ଆଜ୍ଞା, ପ୍ରତ୍ୟେକ ଘରେ କଳି ଝଗଡ଼ା ତ ଲାଗିବା ସ୍ୱାଭାବିକ, ସେ ସ୍ୱାମୀ ସ୍ତ୍ରୀ ହୁଅନ୍ତୁ କି ଶାଶୁ ବୋହୁ କିମ୍ବା ଶ୍ୱଶୁର ବୋହୁ। ହେଲେ ପାରିବାରିକ କଳହରରୁ ଏଭଳି ଘଟଣା ସାମ୍ନାକୁ ଆସିଛି ଯାହାକୁ ଶୁଣିଲେ ଆପଣ ବି ମୁଣ୍ଡରେ ହାତ ଦେଇଦେବେ। ପାରିବାରିକ କଳହର ପରେ ବୋହୁ ଶ୍ୱଶୁର ଠାରୁ ପ୍ରତିଶୋଧ ନେବାକୁ ଏପରି କରିପାରେ ବୋଲି ଆପଣ କେବେ ଭାବିନଥିବେ। ହଁ ଆଜ୍ଞା, ଝଗଡ଼ାରୁ ପ୍ରତିଶୋଧ ପରାୟଣ ହୋଇ ଶ୍ୱଶୁର ରଖୁଥିବା ମଦ ବୋହୁ ପିଇ ଦେଇଥିବା ଅଭିଯୋଗ ଆଣିଛନ୍ତି ନିଜେ ଶ୍ୱଶୁର। ଏଭଳି ଘଟଣା ସାମ୍ନାକୁ ଆସିଛି କେନ୍ଦ୍ରାପଡ଼ା ସଦର ଟାଉନ ଥାନା ଅଞ୍ଚଳରୁ। ଏନେଇ ବି ଥାନାର ଦ୍ୱାରସ୍ଥ ହୋଇଛନ୍ତି ବୋହୁ ଓ ଶ୍ୱଶୁର। ସେହି ଅଞ୍ଚଳରେ ଗୋଟିଏ ପରିବାରର ମଝିଆ ବୋହୁ ଶାଶୁଘର ଲୋକ ନିର୍ଯାତନା ଦେଉଥିବା ଅଭିଯୋଗ ଆଣିଥିଲେ। ପରେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଥିଲା। ମାତ୍ର ତଦନ୍ତ ପରେ ଯେଉଁ ସତ୍ୟ ସାମ୍ନାକୁ ଆସିଲା ତାହା ଶୁଣି ପୋଲିସ ବି ଆବାକ ହୋଇଗଲା। ଶ୍ୱଶୁରଙ୍କ ଅଭିଯୋଗ ଅନୁସାରେ ବୋହୁ ପ୍ରତିଦିନ ସେ ରଖୁଥିବା ମଦକୁ ପିଉଥିବା ସେ କହିଥିଲେ। ଏମିତିକି ବୋହୁ ମଦ ପିଇ ଟୋଟାଲ ବୋତଲ ଖାଲି କରିଦେଉଥିଲା, ଅଭିଯୋଗ କରିଛନ୍ତି ନିଜେ ଶ୍ୱଶୁର। ଏନେଇ ତାଗିଦ କରିବାରୁ ବହୁ ନିର୍ଯାତନା ଭଳି ମିଛ ଅଭିଯୋଗ ଶ୍ୱଶୁରଙ୍କ ନାଁରେ ଆଣିଥିବା ସେ କହିଛନ୍ତି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ। ଆଶା କରୁଛୁ ଭିଡିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।